ଭାରତର ନୂଆ ଯୋଜନା ଅଗ୍ନିପଥ ପାଇଁ ବଢ଼ୁଛି ଯୁବଗୋଷ୍ଠୀଙ୍କ ଆଗ୍ରହ। ଅଗ୍ନିପଥ ବାୟୁସେନାରେ ରେଜିଷ୍ଟ୍ରେସନ ପ୍ରକ୍ରିୟା ଶେଷ ହୋଇଛି। ଏହି ମାଧ୍ୟମରେ ମୋଟ 7.5 ଲକ୍ଷ ପ୍ରାର୍ଥୀ ଏଥିରେ ଆବେଦନ କରିଥିବା ଜଣାଯାଇଛି। ଅନଲାଇନ୍ ରେଜିଷ୍ଟ୍ରେସନରେ ପ୍ରାର୍ଥୀମାନେ ଅଗ୍ନିପଥର ଅଂଶ ହେବା ପାଇଁ ଆବେଦନ କରିଥିଲେ। ମିଳିଥିବା ରିପୋର୍ଟ ଅନୁଯାୟୀ ଶେଷ ହୋଇଛି ଅଗ୍ନିପଥ ପାଇଁ ବାୟୁସେନାରେ ଆବେଦନ ପ୍ରକ୍ରିୟା। ଆବେଦନ ଶେଷ ହେବା ପରେ ମୋଟ 7,49,899 ଜଣ ପ୍ରାର୍ଥୀ ଏହି ପଦ ପାଇଁ ଆବେଦନ ଫର୍ମ ଭରିଥିବା ଜଣାଯାଇଛି। ଏହା ପୂର୍ବରୁ ସର୍ବାଧିକ 6,31,528 ଜଣ ଆବେଦନ କରିଥିଲେ। ତେବେ ଏହି ଆବେଦନ ସଂଖ୍ୟାକୁ ଦେଖି ଅଗ୍ନିପଥକୁ ନେଇ ଚାଲିଥିବା ହିଂସା ଏବଂ ବିରୋଧରେ ହେଉଥିବା ଉତ୍ତେଜନାର ବିପରୀତ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଯୋଜନା ଘୋଷଣା ହେବା ସମୟରେ ବିଭିନ୍ନ ସ୍ଥାନରେ ଏହାକୁ ନେଇ ଉତ୍ତେଜନା ଏବଂ ବିରୋଧ ହୋଇଥିଲା।